ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ସକାଳ 7ଟାରେ ଉଠିଲି, ହେଲେ ବି କ'ଣ ମୋ ନିଦ ଭାଙ୍ଗୁଛି? ଦେଖୁନାହାନ୍ତି, ସୋଫା ଉପରେ କେମିତି ବସିକି ଭିଡ଼ି ମୋଡ଼ି ହେଉଛି ଛୋଟ ଛୁଆଙ୍କ ଭଳିଆ। ଆଉ ଏଇଟା ଥିଲା ସକାଳ 7ଟାର ଦୃଶ୍ୟ। କି ଥଣ୍ଡା ପବନ ହୋ! ତାପରେ ଚାଲିଲି, ରାତିରେ କିଛି ବାସନ ପଡ଼ିଥିଲା, ତାକୁ ଟିକେ ମାଜିବା ପାଇଁ। ଆଉ ହଜବେଣ୍ଡଙ୍କ ପାଇଁ ଟିକେ ଟିଫିନ୍ ବନେଇବାର ଥିଲା ତ। ସ୍ଲାବ୍ ସବୁ ପୋଛାପୋଛି କରି ତାଙ୍କ ପାଇଁ ଟିକେ ଉପମା ବନାଉଥିଲି। ଉପମା ସିନା ଟିଫିନ୍ ନେବେ, ହେଲେ ସକାଳୁ ତାଙ୍କ ପାଇଁ ଟିକେ ସେକ୍ ବନାଉଥିଲି ପିଇବା ପାଇଁ। କିନ୍ତୁ ତାଙ୍କର ଏକା ଜିଦ୍, ମୋତେ ଉପମା ଦେବୁ, ତା ସହିତ ସେଉ ବୁନ୍ଦି ମଧ୍ୟ ଟିକେ ଦେବୁ। ଆଉ ମୁଁ ମୋ ପାଇଁ ଏଠି ଚକୋଲେଟ୍ର ଓଟ୍ସ ବନାଉଥିଲି, ଯେଉଁଟାକି ସଫୋଲାର ଥିଲା। ମୋତେ ସେଇଟା ଭାରି ବଢ଼ିଆ ଲାଗେ ଟେଷ୍ଟଟା। ଆପଣମାନେ ବି ଟ୍ରାଏ କରିପାରିବେ। ତାପରେ ହଜବେଣ୍ଡ ଅଫିସ ବାହାରିଗଲେ। ଆଉ ମୁଁ କ'ଣ କରିବି? ସବୁ କାମ ଦାମ ସାରିକି, ଗାଧୋଇ ପାଧୋଇ, ଠାକୁର ପୂଜା କରିକି ମୁଁ ବି ଟିକେ ଆଣିଦେଲି ଖାଇବା ପାଇଁ। ତାପରେ ଆଉ କ'ଣ, ସେଇ ସେମ୍ ରୁଟିନ୍। ଏଠି ଭାତ ହେଇଯାଇଥିଲା, ତାକୁ ଟିକେ ଗାଳି ଦେଉଥିଲି। ଆଉ ସୋୟାବିନ୍ କଷା କରିବା ପାଇଁ ଟିକେ ସୋୟାବିନ୍ ଭାଜୁଥିଲି। ଆଉ ମସଲା ଆଡ଼େ ପ୍ରିପେୟାର କରି ରଖିଦେଇଥିଲି। ଆଉ ଏପଟେ ଡାଲି କୁକରରେ ଚଢ଼େଇ ଦେଇଥିଲି। ତାପରେ ରୋଷେଇ ସାରି ଖାଇ ପିଇକି ଶୋଇ ପଡ଼ିଥିଲି। ଶୋଇକି ଉଠିକି ଚୁଟିରେ ଟିକେ ସିରମ୍ ଲଗେଇକି ତାକୁ ଟିକେ କୁଣ୍ଡେଇ ଦେଉଥିଲି। ତାପରେ ସବୁ ଘର ଝାଡ଼ୁ କରିକି, ଯେଉଁ ଡ୍ରେସ୍ ପଟା ଗୁଡ଼ା ସବୁ ଥିଲା ସୋଫା ଉପରେ, ତାକୁ ସବୁ ଫୋଲ୍ଡ କରିକି ସବୁ ସାଇଜ୍ କରି ରଖିଦେଲି। ତାପରେ ଧୋଇ ଧୁଆଇକି ଟିକେ ଧୂପ ଦେଇଦେଲି। ଏପଟେ ହଜବେଣ୍ଡ ଆସିକି ବେଲ୍ ମାରୁଥିଲେ ଆଉ ମୁଁ ଦୌଡ଼ି ଦୌଡ଼ି ଯାଇକି ଖୋଲି ପକେଇଲି। ଦେଖୁନାହାନ୍ତି, ଖୁସି ଆଉ କହିଲେ ନ ସରେ। ତାଙ୍କ ବ୍ୟାଗଟାକୁ ବେକରେ ପକେଇ ଦେଇକି ଚାଲିଲା ମୋର ନାଚ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Bye bye.